ଶୁଣିଲ ଶୁଣିବନି କଣ ବାପା ମୁଁ କଣ କହୁଛି ମୋ କଥା ଟିକେ ଶୁଣ ଚିନ୍ତୁନା ମତେ କାହିଁକି ହାତ ଉଠଉଛ ମୁଁ କଣ କହୁଛି ମୋ କଥା ଟିକେ ଶୁଣ ବାପା ମୁଁ କଣ କହୁଛି ମୋ କଥା ଶୁଣ ତୋ ବୋପା ଜାଣିଛୁ ହବନି ନିଜେ ପରା ଖୋଦ ହାଇବ୍ରିଡ ବିହନ ବୁଣି ପୋଲିସ ଆ ଫଳ ପାଇଛ ତମେ ବାପା ହବନି ଆଉ କଣ ଗାଁ ଲୋକ ଯାଇ ମୋ ବାପା ଡାକି ହେ ଟିଟନ ଆଜ୍ଞା ତୁ କି ଅବାଗିଆ କିଳା ମୋଠୁ ଜନ୍ମ ହେଲୁ ରେ ତୁ ଭୁଲି ବାଲି କାସି ବୋପା ଠେଇ ପଶଛୁ କିଳା ପା ତମର ସମ୍ଭାଳିବା ପାଇଁ କାହିଁ କଷ୍ଟ ହଉଛି ତାହେଲେ ଗୋଟେ ମୋଟର ସାଇକେଲ କିଣିବି ତତେ 80,000 ଟଙ୍କା ଦେବି ତା ନହେଲେ ମୋ ବାହାଘର କରିଦିଅ ଅନ୍ତତଃ ପକ୍ଷେ ଘୋଡ଼ା ଚଢ଼ା ସପନ ଦେଖିବା ମୋର ବନ୍ଦ ହେଇଯାନ୍ତା ଭଲ ବୁଦ୍ଧି ଶିଖଉଛୁ ମୁଁ ବୁଦ୍ଧି ଶିଖେଇବି ମୋଟର ସାଇକେଲ କିଣିବା ପାଇଁ 80,000 ଦଉନି ସେପଟେ ଯୋଉ ଲାଇନ ଧରଉଛୁ ସେ ଲାଇନରେ ଯଦି ଯିବୁ ମୋର 1,00,000 ଉପରେ ଟଙ୍କା ଖର୍ଚ୍ଚ ହେଇଯିବ ତୁ ଜାଣି ଶୁଣି ବୋପା ଟିପିକି ଜାମ୍ କରିବୁ ଆଉ ବାହା ନ ହେଇ କଣ ତାଳ ଗଛ ଭଳିଆ ଅଂସା ପଡି କାହିଁକି ତୁ ପୁଲିସ ଏଇ ଯୋଉ ରାଜଧାନୀରେ ଅଛୁ ବାବାକୁ ତରତର କହ ମୁଁ ଦେଖୁଛି ସେମିତିଆ ଘର ସେମିତିଆ ସୁନ୍ଦର ଭୋଟି ମୁଁ ତାଙ୍କ ଟିକେ ଜାଣି ଯୌତୁକ ଦବ ତାପରେ ଯାଇ ସେ ଘରେ ବସି ଯାଇ ଘରେ ବସିଛି ତମ ଆଶା କେବେ ପୂରଣ ହବନି କି ମୋ ବାହାଘର ହେଇପାରିବନି ତେଣୁ ଯିବା ଆସିବା କରିବା ଲାଗି ମତେ ଭାରି ଅସୁବିଧା ହଉଛି ମୁଁ ସେଥିପାଇଁ କହୁଛି ମତେ 80,000 ଟଙ୍କା ଦିଅ ମୁଁ ଗୋଟେ କ ବାଇକ୍ କିଣିବି ମୋର କି ସେ ଧେତେଡ଼ା ବସରେ ସବୁ ସୋମବାର ଯାଇ ପୁଣି ସନ୍ଧ୍ୟାରେ ଘରକୁ ଫେରିବ ଇରେ ରାଣ୍ଡି ପୁଅ ମୁଁ ତ ସେଇ କାଇଦା କରିକି ଭଉଣୀ ଘରୁ 3 ଭରି ଓଜନ ହାରଟା ଉଠେଇ ଦେଇଥିଲି ତୁ କଣ ପିସି ବେଲି ନେଇ ଗୁଞ୍ଜି ଦେଲୁ କେତେ କଷ୍ଟରେ ସେ ଆର ଆଣିଥିଲି ଜାଣିଛୁ ଆଉ ଚୋରି କରିବା ଲାଗି ତମ ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଥିବ ତୁ ସାହସ କମନ କହିଲୁ ମୁଁ ଚୋର ଖାଲି ଚୋର ନୁହେଁ ତମେ ଜଣେ ବଡ ଡକାୟତ ତମ ଭାଗ୍ୟ ଭଲ ନଡ଼ିଆ ଗଛ ମୂଳ କଥା କହି ଘର କଥାଟା ଘରେ ମୁଁ ଚାପିଦେଲି ନହେଲେ ଭାଇ ଭଉଣୀ ଦିଟାଙ୍କ ଯୋଉ କାଣ୍ଡ ହେଇଯାଇଥିଲ ବିଚାରି ଭାଉଜଟା ମୋର ଆତ୍ମହତ୍ୟା କରିଦେଇଥାନ୍ତା ସେ ମରୁ ତା ପାଇଁ କାଇଁ ତୁ ଦର ଦଉ ଛୁଳିଛି ବାପା ତୁମେ ମଣିଷ ନା କଷେଇ ଟିଟନ ହୁସିଆର କଥାବାର୍ତ୍ତା କରି ମୁଁ ତ ବୋପା 80,000 ଟଙ୍କା ଦେଇ ଦେଇ ତମେ ବିରିରୁ ଛଡାଅ ଚୋପା ମଲା ବିରିରୁ ଏଯାଏ ଚୋପା ଛଡା ହେଇନି ତାପରେ ବଟା ହବ ପିଠା ହବ ତମେ ଖାଇକି ରାଜଧାନୀ ଯିବ ଆସିଗଲୁଣି ତ ବାଟି ଦେବୁ ପିଠା କରିଦେବୁ ଖାଇକିରି ଯିବ କାଇଁ টেম্পোরারি না পার্মানেন্ট সেদিন ମୁଁ ତତେ କହିଦେଲି ମୁଁ ତ ରାଜିଥିଲି ତୁ ତ ରାଜି ହେଲୁନି ନା রাজি পুরা রাজি ଓହ କଣ କେଡ଼େ ବଡ଼ ଡାନ୍ସଟା କଣ କହିଲି মানে টিটন ভাই মোর বহুত পছন্দ মু তাଙ୍କୁ বাହା হବାକୁ রাজি আর ମୁଁ তুমি মো শ্বশুর হব মোড়া ঘষা খাইব পূজা পাইব সেবা পাইব ইত্যাদি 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 ইত্যাদিটা কଣ কহনি ସେ ଇତ୍ୟାଦି ଇତ୍ୟାଦି ମାନେ ଅତର ତମ ଦେହରେ ହାତ ମାରିପାରେ ଓଲଟା ତମେ ଯଦି ଅତର ଦେହରେ ହାତ ମାରିବ ତାହେଲେ ଗୋଡରେ ନାତ ଖାଇବ ନାତ ମୋ ନା ଗୁଞ୍ଜନ ଗୁରୁଣ୍ଡି ନଇ ନଇ ଏମିତି ଜାବୁଟି ଧରିବି ଆଉ ନାଙ୍ଗୁଡ଼ ଥବ ଯେ ନାତ ମାରିବ ମୋ ନା ଟିଟନ ଟିରେ ଟିପି ଟିପି ଟରେ ଟପ ଟପ ନରେ ନଇ ନଇ ସମାନେ ନଇ ନଇ ଟିପି ଟିପି ଟପ ଟପ କରିଦେବି ତୁ ଟିପ ଟପ କରିବ ହେଇଟି ତମେ দিয়ে କିଏ কোন করিব সে কথা তুমি জানিছ হেলে মু হেলি অতর অর অসলি তরে তরল র রসমলাই সমান অসলি তরল রসমলাই পাটিকো মিঠা দেহকু শান্তি আ মু করি দে সবু যন্ত্রণার মুক্তি হেলা তাহলে মোর দুইটা কথার গোটাই কথার তো রাজি হବାକୁ পড়িব কোন কুহ যদি মো পুଅକୁ ବାହାବୁ କହୁଛୁ ତାହେଲେ ଆଗ ଯୌତୁକ 1,00,000 ଟଙ୍କା ମୋ ହାତରେ ଦେ 1,00,000 ଟଙ୍କା ନାଇଁ ତ ଯଦି ମୋ ଘର ଜଗି ମୋ ସେବା କଲୁ ତାହେଲେ ମୁଁ ଓଲଟା ତତେ କିଛି ଦେବି କଣ ଦବ ବିହନ ସବୁବେଳେ କିଳା ଭର୍ତ୍ତି କରୁଛୁ ତମକୁ କିଳା ଦରକାର ତାହେଲେ ତମେ ଗୁରୁଣ୍ଡିଆ ଘଷି ଯିବନି ହଇଓ ମୁଁ ତମକୁ ଜଗିବି କୋন ପାଇଁ କାହିଁକି ଜଗିବି 9,00,000 ଟଙ୍କା ଦେ ମୋ ପୁଅ ତତେ ଜଗିବ ମୁଁ କାହିଁକି ତାକୁ ଜଗିବି ମୁଁ କାହିଁକି ତାକୁ ଜଗିବି ସେ କଣ ଚୋର ମୁଁ ତାକୁ ଜଗିକି ବସିବି ମୁଁ କାହିଁକି ତାକୁ ଜଗିବି ସେ କଥା ଛାଡ଼ ଦେଲ ତୁରନ୍ତ 80,000 ଟଙ୍କା ଦେଲା ମୁଁ ଗୋଟେ କ ବାଇକ୍ କିଣିବି କୋକୁ କ୍ୟା କହୁ ରେ ସାଲା ନା 80,000 ତତେ ଦେବି ନା ତାକୁ ବୋହୁ ବୋଲି ସ୍ୱୀକାର କରିବି ହେଲା ମୁଁ ପରଝାଟା ବାଟ ପଛ ବହୁ ନକର ହେଲେ ନିଜ ପୁଅକୁ କାହିଁକି ଦବନି 80,000 ତୋର ଯଦି ଏତେ ଦରଦ ଉଛୁଳୁଛି ତୁ ଦଉନୁ ସେ ତ ଯ ଦେଇ ପାରନ୍ତି ମୁଁ ତ ଘର ବହୁ ହିଁ ମୋଟର ସାଇକେଲ ପଛରେ ବସି ସର କିନା କ୍ୟାପିଟାଲ ଯାଇ କି ସକରେ ଆଉ ମୋର କେ ସେ ଧଦଳା ବସରେ ସବୁ ସୋମବାର ଯାଇ ଶନିବାର ଆସନ୍ତା କଣ ହେଲା ତୁ ସବୁ ସୋମବାର ଯାଇ ଶନିବାର ଫେରୁଛୁ ନା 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 ସବୁ ସୋମବାର ନୁହଁ ସେ କହୁଛୁ ନା ତାର ଇଣ୍ଟରଭ୍ୟୁ ଯୋଉ ସୋମବାର ଠାରୁ ଶନିବାର ଭିତରେ ହୁଏ ସେ ସେଇ ଦିନ ଯାଏ ଇଲେକ୍ଟ୍ରିଟନ ତୋ ସାଙ୍ଗରେ ଯାଏ ସୋମବାରରୁ ଶନିବାର 6 ଦିନ 6 ରାତି ସେ ରହେ କୋଉଠି ହିସାବ ଭୁଲ ହେଲା ପା କେମିତି ହିସାବ ଭୁଲ ହେଲା ଆଉ ଭୁଲ ହେଲା ପା ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ 6 ଦିନ 5 ରାତି କେମିତି ଶନିବାର ସଞ୍ଜ ବେଳକୁ ମୁଁ ତୋ ପାଖରେ ଆସିକି ପହଞ୍ଚାଏ ସୋମବାର ଶନିବାର 6 ଦିନ 5 ରାତି ସେ ରହେ କୋଉଠି ଆମ କ୍ୟାପିଟାଲ ଥାନାରେ ଆସାମୀ ମାନେ ହାଜତରେ ରହିଲା ଭଳି ଯୋଉମାନେ ଚାକିରି ଆସାଇ ସେମାନଙ୍କ ପାଇଁ ମଧ୍ୟ ଗୋଟେ କୋଠରୀ ଅଛି ସେ କୋଠରୀ ସବୁଦିନ ବନ୍ଦ ହେଇକି ରୁହେ ଦରକାର ପଡ଼ିଲେ ମୁଁ ଯାଇକି ଚାବି ଖୋଲେ ତୁ ଯାଇ ଚାବି ଖୋଲ ସେଇଟା ମୋ ଡ୍ୟୁଟି ଚାବି କାଇଁ ତୋ ପାଖରେ ରହେ ସେଇଟା ମୋ ଡ୍ୟୁଟି ଚାବି ଖୋଲେ ସେ ପରୀକ୍ଷା ଦେବ କେମିତି ମୁଁ ଚାବି ଖୋଲି ସେ ପରୀକ୍ଷା ଦେବ କେମିତି ଚାବି ତୋ ପାଖରେ କାଇଁ ରହେ ପୋଲିସ ମୁଁ ନା ତମେ କରିଦେବି ଟିପି ଟିପି ଟପ ଟପ ପୋଲିସ ଷ୍ଟାଇଲରେ ଜେରା କରିବା ଛାଡ଼ିଯିବ ଟିଟନ ଭାଇ ଚାଲୁ ନା ଡେରି ହେଲାଣି ଯିବା ଏଇଟା କି ଅବାଗିଆ କିଳାଇରେ ତାକୁ ସେ ବେକାର ରାଧାରେ ଯିବ ମୁଁ ଆଉ କୋଉଠି ଯିବା ପାଇଁ ଡାକୁଛି କି କଣ ତା ସାଙ୍ଗରେ ପୁଣି ଯିବୁ ସୋମବାର ଶନିବାର ସେଇଟା ତ ମୋ ଉପରେ ନିର୍ଭର କରେ ଆଉ
ତମେ ବନୁନ ଇଣ୍ଟରଭ୍ୟୁ ସରିଲେ ସିନା କି ଚାକିରି କରିବ କି ମାସ ମାସ ଧରି ଇଣ୍ଟରଭ୍ୟୁ ଦଉଛି ବୋପାକୁ ବୁଦ୍ଧି ଶିଖଉଛୁ ଜମା ବୁଦ୍ଧି ଶିଖିନା ତମେ ବୁଦ୍ଧି ଶିଖିବ ଆଉ ବୁଦ୍ଧି ଶିଖିବ ସେଥିପାଇଁ କହୁଛି ଯେତେ ଶୀଘ୍ର ପାରୁଛ ମତେ 80,000 ଟଙ୍କା ଦିଅ ମୁଁ ଗୋଟେ ହଁ କ ବାଇକ୍ କିଣିବି ନହେଲେ ପୋଲିସ ଆକିଲା ଏମିତି ଭର୍ତ୍ତି କରିବି ନାମ ନଉଥବ ଆସ ତର ଚାଲ ଆସୁଛି ଫେରିଲେ ତମର ଏଇଟା ପଛାଡେ ଦେଖିକିରି ମାରିଦେ ସବୁ ପଢିବେ ତମେ ପଢିବ ଆଗ ହଁ ଯା ତୁ କୋଉ ପରିଷ୍କାର ମାଲଟା କି ସଜ ମାଛର ଟେଷ୍ଟ ଅଛି ସମସ୍ତେ ଜାଣିଛନ୍ତି କିନ୍ତୁ ଶୁଖୁଆ ଟେଷ୍ଟ ଯେ ପାଇଛି ସଜ ମାଛ ସରିହବ ଗୁଞ୍ଜନ ବିଶ୍ୱାସର ଶୁଖୁଆ ଦରକାର ପାଟିଟି ଆଇଁଷ ହେଲା ମନ ଆତ୍ମା